ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କ୍ରିସମାସ ଡେ ର କାହାଣୀ ଉପରେ। କ୍ରିସମାସ କ'ଣ ପାଇଁ ଏବଂ କେବେ ପାଳନ କରାଯାଏ? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ୍ରିସମାସର ରହସ୍ୟ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ରିସମାସର କାହାଣୀ 2000 ବର୍ଷ ପୁରୁଣା। ବାଇବଲଙ୍କ କଥାନୁସାରେ ସେତେବେଳେ ରୋମମାନଙ୍କ ଶାସନ ଚାଲିଥିଲା। ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର ହଉଥିଲା। କୁହାଯାଏ, ରୋମମାନଙ୍କ ଶାସନକୁ ରୋକିବା ପାଇଁ ତଥା ଲୋକମାନଙ୍କୁ ଅତ୍ୟାଚାରରୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗବାନ ଯୀଶୁଖ୍ରୀଷ୍ଟଙ୍କୁ ପୃଥିବୀରେ ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଜନନୀ ବା ମା ରୂପେ ଜଣେ ଉତ୍ତମ କୁଆଁରୀ କନ୍ୟାକୁ ବାଛିଥିଲେ, ଯାହାର ନାମ ଥିଲା ମେରି। ଈଶ୍ୱର ମେରିଙ୍କୁ ଜଣେ ଦୂତଙ୍କ ଦ୍ୱାରା କହିଥିଲେ ଯେ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେବାକୁ ହେବ ଏବଂ ସେ ମେରିଙ୍କୁ କହିଥିଲେ ଯେ ତାଙ୍କର ପୁଅ ବଡ଼ ହୋଇ ରାଜା ହେବ ଏବଂ ଲୋକମାନଙ୍କୁ ଅତ୍ୟାଚାରରୁ ଉଦ୍ଧାର କରିବ। ଏହା ଶୁଣି ମେରି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଏହା କିପରି ସମ୍ଭବ ହେବ? ସେ ଜଣେ କୁଆଁରୀ କନ୍ୟା ଏବଂ ସେ କିପରି ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇପାରିବେ? ସେତେବେଳେ ଭଗବାନ ଜୋସେଫ ନାମକ ଅନ୍ୟ ଏକ ବ୍ୟକ୍ତିକୁ ସ୍ୱପ୍ନରେ ଆସିଥିଲେ ଏବଂ ତାକୁ ସନ୍ଦେଶ ଦେଇଥିଲେ ଯେ ତାଙ୍କୁ ମେରି ନାମକ ଏହି ମହିଳାକୁ ବିବାହ କରିବାକୁ ହେବ, ଯିଏକି ଈଶ୍ୱରଙ୍କ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ଏହିପରି ଭାବେ ଜୋସେଫ ଏବଂ ମେରିଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଯେଉଁଦିନ ମେରି ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେବାର ଥିଲା, ସେହିଦିନ ସେ ଏବଂ ତାଙ୍କ ସ୍ୱାମୀ ଜୋସେଫ ବାଥେଲେହମ ଗସ୍ତ କରୁଥିଲେ। ସେହିଦିନ ବାଥେଲେହମରେ ବହୁତ ଭିଡ଼ ଥିଲା। ଏହି କାରଣରୁ ମେରି ଏବଂ ଜୋସେଫଙ୍କୁ ରହିବା ପାଇଁ କୌଣସି ଉପଯୁକ୍ତ ସ୍ଥାନ ମିଳିଲା ନାହିଁ। ସେମାନେ ଗୋଟେ ଛୋଟ କୁଡ଼ିରେ ରାତ୍ରି ଯାପନ କରିଥିଲେ ଏବଂ ସେଠାରେ ହିଁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେହିଦିନ ଥିଲା 25 ଡିସେମ୍ବର। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବା ମୁହୂର୍ତ୍ତରେ ଆକାଶରେ ରଙ୍ଗ ଖେଳି ଯାଇଥିଲା। ଭଗବାନ ସନ୍ଦେଶ ଦେଉଛନ୍ତି, ସେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଭକ୍ତମାନେ ଉତ୍କଣ୍ଠିତ ହୋଇ ଉଠିଥିଲେ। ସେହି ଦିନର ଭବିଷ୍ୟବାଣୀ ଆଗରୁ ହୋଇସାରିଥିଲା। ଭବିଷ୍ୟବାଣୀ ଏହି ଥିଲା ଯେ ଯେଉଁଦିନ ଆକାଶରେ ଚମକ ଦେଖାଯିବ ତଥା ତାରକାମାନେ ଚମକି ଉଠିବେ ଏବଂ ଆଲୋକ ସଞ୍ଚାରିତ ହେବ ଚତୁର୍ଦିଗକୁ, ସେହିଦିନ ଭଗବାନଙ୍କର ଅବତାର ଧରାପୃଷ୍ଠରେ ଅବତରଣ କରିବେ। ପ୍ରଭୁଙ୍କ ଜନ୍ମ ହେବା ଜାଣି ସମସ୍ତ ମନୁଷ୍ୟ ଜାତି ଖୁସି ହୋଇଥିଲେ। ଯୀଶୁଖ୍ରୀଷ୍ଟ କ୍ରମେ ବଡ଼ ହେବାରେ ଲାଗିଥିଲେ। ବଡ଼ ହେବା ସଙ୍ଗେ ସଙ୍ଗେ ତାଙ୍କର ପରୋପକାର ଗୁଣ ମଧ୍ୟ ବଢ଼ି ଚାଲିଥିଲା। ସେ ଲୋକମାନଙ୍କର ଅସୁବିଧା ବୁଝୁଥିଲେ ଏବଂ ଦୁଃଖ ନିବାରଣ କରୁଥିଲେ। ଯୀଶୁଖ୍ରୀଷ୍ଟ ସବୁବେଳେ ଭାଇଚାରା ଏବଂ ପ୍ରେମର ସନ୍ଦେଶ ଦଉଥିଲେ। ସେ ସବୁବେଳେ କହୁଥିଲେ ଯେ କେହି ବି ତୁମ ସହ ଖରାପ ଆଚରଣ କରୁଛି ଅବା ତୁମକୁ କଷ୍ଟ ଦଉଛି, ତାହା ସହ ତୁମେ ଉତ୍ତମ ବ୍ୟବହାର କର ଏବଂ ତାଙ୍କର ଭଲ ଚିନ୍ତନ କର। ନିଜ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କର। ଖ୍ରୀଷ୍ଟମାସ ପର୍ବ ଅନେକ କାରଣ ପାଇଁ ମଧ୍ୟ ପାଳନ କରାଯାଇଥାଏ, ଯଥା ସାଣ୍ଟାକ୍ଲସ୍ ଏବଂ ଗିଫ୍ଟ ବଣ୍ଟନ। ଲୋକଙ୍କର ଏହି ଭାବନା ରହିଛି ଯେ ସାଣ୍ଟାକ୍ଲସ୍ ଛୋଟ ପିଲାମାନଙ୍କୁ ଗିଫ୍ଟ ଦେଇଥାନ୍ତି ଏବଂ ସେମାନଙ୍କର ୱିଶ୍ ପୂରଣ କରିବା ପାଇଁ ପ୍ରୟାସ କରିଥାନ୍ତି। ଏହି ପର୍ବ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏକ ଗଣପର୍ବ। ସେମାନେ ଏହି ପର୍ବ ପାଳନ ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଲୋକମାନେ ଏହି ଦିନ ନିଜ ଘର, ଦୋକାନ ତଥା ଚର୍ଚ୍ଚକୁ ଭଲ ଭାବେ ସଫା କରନ୍ତି ଏବଂ ବିଭିନ୍ନ ପ୍ରକାର ଆଲୋକରେ ଉଜ୍ଜଳିତ କରିଥାନ୍ତି। ସେମାନେ ବଡମାନଙ୍କ ଠାରୁ ଗିଫ୍ଟ ପାଇ ଖୁସି ଅନୁଭବ କରିଥାନ୍ତି। ଲୋକମାନେ ପରସ୍ପର ମେରି ଖ୍ରୀଷ୍ଟମାସ କହି ଆଲିଙ୍ଗନ କରନ୍ତି। ଶେଷରେ ଖ୍ରୀଷ୍ଟମାସ ପର୍ବ ପାଳନ କରିବାର ଉଦ୍ଦେଶ୍ୟ ରହିଛି ଯେ ଆମେ ସମସ୍ତେ ପରସ୍ପର ମଧ୍ୟରେ ଭାଇଚାରା ମନୋଭାବ ତଥା ପରସ୍ପରକୁ ସବୁବେଳେ ଭଲ ଚିନ୍ତନ କରିବା ଆବଶ୍ୟକ। ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଏବଂ ଆପଣ ଖ୍ରୀଷ୍ଟମାସ ଡେକୁ କିପରି ଉପଭୋଗ କଲେ, ତାହା ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ।